ଯଜୁମରା ବ୍ଲକ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ଦସ୍ତଖତ ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ସର୍ବଶ୍ରେଷ୍ଠ ସମ୍ମାନ ଭାରତ ରତ୍ନ ଉପାଧି ପ୍ରଦାନ କରାଯିବା ପାଇଁ ଆଜି ଯଜୁମରା ବ୍ଲକ ଅଞ୍ଚଳ ଜୟନ୍ତପୁର, ବାହାମ, କବରାପାଲି, ଟାପରଗଡ଼, ମେଘପାଲ, ଧେନୁପାଲି ଆଦି ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବ୍ଲକର ଜୟନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଡାକଡେରା ଛକରେ ଏକ ପ୍ରାର୍ଥନାସଭା ଅନୁଷ୍ଠିତ ହୋଇଥିଲା। ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପଥପ୍ରାନ୍ତ ସଭାରେ ଜୟନ୍ତପୁର ସରପଞ୍ଚ ସୁରେନ୍ଦ୍ର ଭୋଇ, ବିଶିଷ୍ଟ ଗୀତିକାର କାଳୀଚରଣ ପାଣିଗ୍ରାହୀ, ଆଶୁତୋଷ ପଣ୍ଡା, ଗଣେଶ ତାଣ୍ଡିଆ, ନରେନ୍ଦ୍ର ସାହୁ, ଗଣେଶ ପୃଷ୍ଟି, ଗୋପୀନାଥ ବୋର୍ଡ, ମୁରଲୀ ଭୋଇ, ନରେନ୍ଦ୍ର ମିର୍ଦ୍ଧା, ମଳୟ ଭୋଇ, ରାଜକୁମାର ସାହୁ, ଆତ୍ତ ଝାଙ୍କରଙ୍କ ସମେତ ଶତାଧିକ ଲୋକ ସାମିଲ ହୋଇ ଦସ୍ତଖତ ଅଭିଯାନ କରିଥିଲେ। ଏହି ପାଦପ୍ରାନ୍ତ ସଭାରେ ଜୟନ୍ତପୁର ସରପଞ୍ଚ ସୁରେନ୍ଦ୍ର ଭୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ ପାଇଁ ଯୋଗ୍ୟ ବୋଲି କହି ଓଡ଼ିଶାର ଗରିମା ଜାତୀୟ ଓ ଅନ୍ତର୍ଜାତୀୟ ପର୍ଯ୍ୟନ୍ତ କୃଷିଠାରୁ ଆରମ୍ଭ କରି କ୍ରୀଡ଼ା, ପ୍ରକୃତି ବିପର୍ଯ୍ୟୟ ପରିଚାଳନାରେ ଅନନ୍ୟ ଉଦାହରଣ ବୋଲି ଅଭିହିତ କରିଥିଲେ। ସୋଶାଲ ଆଣ୍ଡ କଲଚରାଲ ଆଡଭାନ୍ସ ନେଟୱାର୍କ ସାନ୍ର ଅଧ୍ୟକ୍ଷ ତଥା ରାଜ୍ୟ ଆବାହକ ସୁଧାଂଶୁ ଶେଖର ମହାରଣା ଦସ୍ତଖତ ଅଭିଯାନ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ରାଜ୍ୟ ସଂଯୋଜକ ସରୋଜ ସାହୁ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଆହ୍ୱାନ କରିଥିଲେ। ପରିଶେଷରେ ଆଲୋକ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।